ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। ଅର୍ଥ ମଞ୍ଜୁର ହେଉଛି ହେଲେ ହୋଇପାରୁନି ଖର୍ଚ୍ଚ। ଅର୍ଥ ସଚିବ ଖୋଲିଲେ ରାଜ୍ୟ ସରକାରଙ୍କ ପାରିବା ପଣିଆର ପୋଲ। ଅର୍ଥ ବିଭାଗର ସର୍କୁଲାରରୁ ଧରାପଡ଼ିଛି ଓଡ଼ିଶା ଶାସନ ବ୍ୟବସ୍ଥାର ଅସଲ ଚିତ୍ର। ବଜେଟରେ ହେଉଛି ହଜାର ହଜାର କୋଟି ଟଙ୍କାର ବ୍ୟୟବରାଦ, କିନ୍ତୁ ପ୍ରଦତ୍ତ ପାଣ୍ଠିକୁ ସଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି କୌଣସି ବିଭାଗ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଅର୍ଥ ବିଭାଗ। ପ୍ରଶାସନିକ ଖର୍ଚ୍ଚ, ଯୋଜନା ବାବଦ ଖର୍ଚ୍ଚ, ବିପର୍ଯ୍ୟୟ ପରିଚାଳନା ଓ ବିଭିନ୍ନ ଅର୍ଥ ଆୟୋଗର ସୁପାରିଶ ଆଧାରରେ ଖର୍ଚ୍ଚ ପାଇଁ ଅର୍ଥ ପରିଚାଳନା ବ୍ୟବସ୍ଥା ବା କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି, କିନ୍ତୁ କୌଣସି ବିଭାଗ ସିଏମ୍ଏସ୍ ବ୍ୟବସ୍ଥା ଭିତରେ ଅର୍ଥ ଖର୍ଚ୍ଚ କରୁନାହାନ୍ତି। ତେଣୁ ତୁରନ୍ତ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ କରିବା ପାଇଁ ସମସ୍ତ ବିଭାଗକୁ ସର୍କୁଲାର ଦେଇଛନ୍ତି ଅର୍ଥ ସଚିବ ଅଶୋକ ମୀନା। ତେବେ ସିଏମ୍ସି କାର୍ଯ୍ୟକାରୀ କରିବାରେ କୃଷି, ଜଳସମ୍ପଦ, ପୂର୍ତ୍ତ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରଦର୍ଶନ ଅତି ଖରାପ ହୋଇଥିବା ବେଳେ ଅନ୍ୟ 14 ବିଭାଗ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ଏହା ଯେ 20ରୁ ଅଧିକ ବିଭାଗ ଆଜି ଯାଏଁ ସିଏମ୍ଏସ୍ ଲାଗୁ ହିଁ କରିନାହାନ୍ତି। ତେଣୁ ରାଜ୍ୟର ଅନେକ ଉନ୍ନତିମୂଳକ ପ୍ରକଳ୍ପ ପାଇଁ ମଞ୍ଜୁର ହେଉଥିବା ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ଯାହାଫଳରେ ବିଭିନ୍ନ କୃଷି ସମ୍ବନ୍ଧୀୟ ପ୍ରକଳ୍ପ ହେଉ ବା ଜଳସେଚନ ପ୍ରକଳ୍ପ ଅବା ଶିଳ୍ପ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ର ପାଇଁ ଭିତ୍ତିଭୂମି ବୃଦ୍ଧି ପାଇଁ ଯୋଜନା, କୌଣସି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ଅନେକ କାର୍ଯ୍ୟ ଅଧପନ୍ତରିଆ ହୋଇ ବର୍ଷ ବର୍ଷ ଧରି ପଡ଼ି ରହୁଛି, ଫଳରେ ଅଧିକାଂଶ ବିଭାଗ ଅର୍ଥ ଖର୍ଚ୍ଚ କରି ନପାରି ପ୍ରତିବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ଅର୍ଥ ବିଭାଗ ନିକଟରେ ସରେଣ୍ଡର କରୁଛନ୍ତି। ଏପରିକି କେତେକ ବିଭାଗ ନିଜ ଅପାରଗତା ଉପରେ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି ପ୍ରକଳ୍ପ ତଥା ଯୋଜନାରେ ଖର୍ଚ୍ଚ କରିବାର ଆଳ ଦେଖାଇ ବିଭିନ୍ନ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି। ତେବେ ଏସବୁ ଆଉ ଚଳିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଅର୍ଥ ବିଭାଗ। ଆଉ ସେପଟେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତିନିଟା କଥା, ଆର ରିଭ୍ୟୁ ହେଉନାହିଁ, ଡିପାର୍ଟମେଣ୍ଟ ମାନେ କରୁନାହାନ୍ତି ବା ମନ୍ତ୍ରୀ ସଙ୍କୁଚିତ ହେଉଛନ୍ତି ଯେ ରିଭ୍ୟୁ କଲେ କାଳେ କେଉଁ ଅଫିସରଙ୍କ ବିରୁଦ୍ଧରେ ଯିବ, ଅଫିସର ଯଦି ତାଙ୍କ ବିରୁଦ୍ଧରେ ଫୋଡ଼ିଦେଲେ ତାହେଲେ ତାଙ୍କ ଚାକିରି ପାଇଟି ଚାଲିଯିବ। ଦ୍ୱିତୀୟ କଥା ହେଉଛି ଅଫିସରମାନେ ଆକୁ ଜମା ଖାତିର କରୁନାହାନ୍ତି। ତୃତୀୟ କଥା ହେଉଛି ଆ ପଛରେ ଗୋଟେ ଦୁର୍ନୀତିର ବ୍ୟବସ୍ଥା ରହିଛି, ଆକୁ ସବୁ ପକାଇ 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 ରଖିକିରି ବର୍ଷ ଶେଷ ବେଳକୁ ତରବରରେ ଖର୍ଚ୍ଚ କରିକିରି ସେହି ସମୟରେ ବିଲ୍ ଫିଲ୍ କରାଇକିରି ସେଥିରୁ ଦୁଇପଇସା ଭଲ ଆଦାୟ ହେବ, ଏ କଥା ହେଇଥାଇପାରେ। ସମସ୍ତ ବିଭାଗ କେମିତି ସେମାନଙ୍କୁ ମିଳିଥିବା ଅର୍ଥ ସିଏମ୍ଏସ୍ ଜରିଆରେ ଖର୍ଚ୍ଚ କରିବେ ସେଥିପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। 2021-22 ଆର୍ଥିକ ବର୍ଷ ପାଇଁ ଏହି ସମସ୍ତ କାର୍ଯ୍ୟ ଏକ୍ଜିକ୍ୟୁସନ୍ ଟେକ୍ନିକ୍ ଅଟୋମେସନ୍ ସିଷ୍ଟମ୍ ବା ବେଟା ମାଧ୍ୟମରେ କରିବାକୁ ପଡ଼ିବ। ଅତି କମ୍ରେ 3 ତ୍ରୈମାସିକ ଖର୍ଚ୍ଚର ବିବରଣୀ ବିଭାଗମାନଙ୍କୁ ଦେବାକୁ ପଡ଼ିବ, ଯାହାକି ଅତି କମ୍ରେ ସମୁଦାୟ ଖର୍ଚ୍ଚର 60% ହୋଇଥିବା ଦରକାର। 2022ର ଶେଷ ତ୍ରୈମାସିକରେ ବିଭାଗମାନେ ବାକି 40% ଅର୍ଥ ଖର୍ଚ୍ଚ କରିପାରିବେ, ଯାହାଦ୍ୱାରା ବଜେଟ୍ରେ ଅର୍ଥର ପରିଚାଳନା ସ୍ୱଚ୍ଛତା ରହୁଛି କି ନାହିଁ ଜଣାପଡ଼ିବ ବୋଲି ଅର୍ଥ ବିଭାଗ କହିଛି। କାରଣ ଅନେକ ସମୟରେ ବିଭାଗଗୁଡ଼ିକ ଆର୍ଥିକ ବର୍ଷର ପ୍ରଥମ 9 ଭିତରେ ଖର୍ଚ୍ଚ ନ କରି ଶେଷ 3 ଖର୍ଚ୍ଚ କରିବାକୁ ଚେଷ୍ଟା କରିଥାନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ବିଭାଗ ସହ ଅର୍ଥ ବିଭାଗକୁ ମଧ୍ୟ ଅର୍ଥ ପରିଚାଳନା କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଯେତିକି ପ୍ରୋଭିଜନ ହେଇଛି ବଜେଟ୍ରେ ସେତିକି ଏକ୍ସପେଣ୍ଡିଚର ଯେମିତି ହେଲେ ସବୁ ଡିପାର୍ଟମେଣ୍ଟକୁ କରିବା ପାଇଁ, ଅଦରୱାଇଜ୍ ଦ୍ୟାର୍ ୱିଲ୍ ବି ଏ ପ୍ରୋବ୍ଲେମ୍। କାରଣ ଯେକୌଣସି ଡିପାର୍ଟମେଣ୍ଟ ଯଦି ଖର୍ଚ୍ଚ ନ କରିପାରିବ, ତା'ର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେଇପାରିବ, ଦେନ୍ ସେଥିରେ ସେମାନଙ୍କୁ ଏକ୍ସପ୍ଲେନେସନ୍ ବି ଆସିବ ଏବଂ ସେତିକିର ସେ ପୁଣି ତାଙ୍କୁ ସରେଣ୍ଡର ଦେବା ପାଇଁ, ଭ୍ୟାଲ୍ୟୁ ଦେବା ପାଇଁ ପଡ଼ିବ ଯେତିକି ସଫଲ ହେଲା। କେତେକ ବିଭାଗ କେନ୍ଦ୍ରୀୟ ଯୋଜନାର ବ୍ୟୟ ଅଟକଳକୁ ଆଧାର କରି ସରକାରଙ୍କ ନିକଟରେ ବିଲ୍ ପୈଠ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅସଙ୍ଗତ। କେନ୍ଦ୍ର ସରକାର ଯେତିକି ଅର୍ଥ ଦେଉଛନ୍ତି ତାକୁ ଦୃଷ୍ଟିରେ ରଖି ବିଲ୍ ପୈଠ ହେବା କଥା, ମାତ୍ର ପୂର୍ବରୁ ଯେମିତି ମନ ଇଚ୍ଛା ରାଜକୋଷରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା କରାଯାଉଥିଲା ତାହା ଆଉ ଚଳିବ ନାହିଁ। ଯଦି କୌଣସି ବିତ୍ତୀୟ ଅଧିକାରୀ ବା DDO ଏଭଳି କରିବାର ନଜରକୁ ଆସେ ତେବେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅର୍ଥ ବିଭାଗ କହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।